ସନ୍ଧ୍ୟା ସମୟ ଥିଲା। ପୁରା ପରିବାର ଏକାଠି ବସି ହସଖୁସି ଓ କଥାବାର୍ତ୍ତାରେ ମଜି ଯାଇଥିଲେ। ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ଅଚାନକ କିଏ ଜୋର ଜୋର କବାଟ ବାଡ଼େଇଲେ। ଘରର ସାନ ପୁଅ ଉଠିଯାଇ କବାଟ ଖୋଲିବାକୁ ଗଲେ। ହେଲେ ଯେମିତି ସେ କବାଟ ଖୋଲିଛନ୍ତି, ସାମ୍ନାରେ ଥିବା ଲୋକକୁ ଦେଖି ସ୍ତବ୍ଧ ହୋଇଗଲେ। ଜଣେ ସ୍ତ୍ରୀ ଲୋକ ଖରାପ ଅବସ୍ଥାରେ, ଚେହେରାରେ ଥକ୍କାପଣ ଥାଇ ହାତ ଯୋଡ଼ି ଛିଡ଼ା ହୋଇଥିଲେ। ଆଖିରେ ପଶ୍ଚାତାପର ଲୁହ। ଯେମିତି ଏକ ବହୁତ ବଡ଼ ଅପରାଧ ତାଙ୍କ ହୃଦୟରେ ବୋଝ ହୋଇକି ରହିଥିଲା। ସେ ସ୍ତ୍ରୀ ଲୋକ ଅରୁଣକୁ ଦେଖି ଅଚାନକ ଆଣ୍ଠୁମାଡ଼ି ବସିଗଲେ। ଆଉ କାନ୍ଦି କାନ୍ଦି ତାଙ୍କର ଗୋଡ଼ ଧରି ପକେଇଲେ। ସେ ସ୍ତ୍ରୀ ଲୋକର ଭିତରେ ଯେମିତି କଷ୍ଟ ଭରି ରହିଥିଲା। କଷ୍ଟରେ ସେ କହିଲେ କି, ଅରୁଣ, ମୋତେ କ୍ଷମା କରିଦିଅ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ହେଲେ ଅରୁଣଙ୍କ ମୁହଁରେ ଟିକେ ବି କ୍ଷମା କରିବାର ଭାବ ନଥିଲା। ଆଖିରେ କ୍ରୋଧ ସ୍ପଷ୍ଟ ଦେଖାଯାଉଥିଲା। ସେ ତୁରନ୍ତ ତାଙ୍କ ପାଦ ପଛକୁ କରିନେଲେ ଆଉ ଦୃଢ଼ କଣ୍ଠରେ କହିଲେ, ତମ ଭୁଲ ଏତେ ବଡ଼ ଯେ କ୍ଷମା କରିବା ଅସମ୍ଭବ। ସେ ସ୍ତ୍ରୀ ଲୋକ କାନ୍ଦୁଥିଲେ, ହାତ ଯୋଡ଼ି ଭୁଲ ମାଗୁଥିଲେ। ହେଲେ ଅରୁଣଙ୍କ ମନରେ ଟିକେ ବି ଦୟା ଆସୁନଥିଲା। କିଏ ଥିଲେ ଏ ସ୍ତ୍ରୀ ଲୋକ? ଏମିତି ସେ କ'ଣ କରିଥିଲେ ଯେ ଅରୁଣ ତାଙ୍କୁ କେବେ ବି କ୍ଷମା କରିବାକୁ ଚାହୁଁନଥିଲେ? ପୁରା ସତ ଜାଣିବା ପାଇଁ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ଏହା ଏକ ଏମିତି କାହାଣୀ ନା ଆପଣ କେବେ ଶୁଣିଥିବେ ନା କେବେ ଦେଖିଥିବେ। ଭଗବାନ ନ କରନ୍ତୁ କାହା ଜୀବନରେ ଏମିତି ଘଟଣା ଘଟୁ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯେଉଁମାନେ ନିଜର ନାଁ ଓ ଜାଗା ନାଁ ସହିତ କମେଣ୍ଟ କରିବେ, ସେମାନଙ୍କର ନାଁ ପର ଭିଡିଓରେ ଘୋଷଣା ହେବ। ନୟାଗଡ଼ର ମଦନପୁର ଗାଁରେ ଗୋଟିଏ ସାଧାରଣ ପରିବାର ରହୁଥିଲେ। ପରିବାରରେ ବାପା, ମା ଓ ସେମାନଙ୍କର 2ଟି ପିଲା ଥିଲେ। ବଡ଼ ପୁଅ ନାଁ ଥିଲା ଦୀପକ ଓ ଛୋଟ ପୁଅର ନାଁ ଥିଲା ଅରୁଣ। ଦୀପକ ବିବାହିତ ଥିଲେ ଆଉ ତାଙ୍କର ପିଲାପିଲି ବି ଥିଲେ। ସେ ଜଣେ ବେସରକାରୀ କମ୍ପାନୀରେ ଚାକିରି କରିଥିଲେ। ଅରୁଣଙ୍କର ବିବାହ ବୟସ ହୋଇଯାଇଥିଲା। ସେ ଜମି ବାଡ଼ିର ଦେଖାଶୁଣା କରୁଥିଲେ। ବାପା ମା ତାଙ୍କ ବିବାହ ପାଇଁ ଚିନ୍ତା କରୁଥିଲେ। କିଛି ଦିନ ଭିତରେ ଅରୁଣ ପାଇଁ ଜଣେ ଝିଅ ମିଳିଗଲେ। ପଡ଼ୋଶୀ ଗାଁର ପିଙ୍କି ଥିଲେ ଜଣେ ଉଚ୍ଚାକାଂକ୍ଷୀ ଝିଅ। ବିବାହ ପରେ ବି ପାଠପଢ଼ା ଜାରି ରଖିବାକୁ ଚାହୁଁଥିଲେ। ତେଣୁ ସେ ଏହି ସର୍ତ୍ତ ଅରୁଣଙ୍କ ପରିବାର ପାଖରେ ରଖିଥିଲେ। ଆଉ ଏଥିରେ ଅରୁଣଙ୍କ ପରିବାରକୁ ବି ଆପତ୍ତି ନଥିଲା। କାରଣ ସେମାନେ ଶିକ୍ଷାର ମହତ୍ତ୍ୱ ଜାଣିଥିଲେ। ପ୍ରଥମ ଦେଖାରେ ହିଁ ଅରୁଣ ପିଙ୍କିକୁ ପସନ୍ଦ କରିନେଲେ। ବିବାହ ଠିକ୍ ହୋଇଗଲା। ବିବାହର ସବୁ ପ୍ରସ୍ତୁତି ବି ହୋଇଗଲା। ବିବାହ ଦିନ ଆସିବା ପରେ ପିଙ୍କି ନବବଧୂ ବେଶରେ ଅରୁଣଙ୍କ ଘରକୁ ଆସିଗଲେ। ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା। ପିଙ୍କିକୁ ପଢ଼ିବା ପାଇଁ ଅରୁଣଙ୍କ ପରିବାରରୁ ପୁରା ସମର୍ଥନ ବି ମିଳୁଥିଲା। ଆର୍ଥିକ ସ୍ଥିତି ଭଲ ଥିବାରୁ ପରିବାରରେ ବି ଖୁସି ଥିଲା। ସମୟ ବିତୁଥିଲା ଆଉ ଅରୁଣ ପିଙ୍କିଙ୍କ ଭିତରେ ଭଲ ପାଇବା ବି ବଢ଼ୁଥିଲା। ରାତିରେ କଥା ହେବା ସମୟରେ ଭବିଷ୍ୟତ ବିଷୟରେ ହିଁ କଥା ହେଉଥିଲେ। ପିଙ୍କିକୁ ଯଦି ସରକାରୀ ଚାକିରି ମିଳିଯାଏ, ତାହେଲେ ଘରର ସ୍ଥିତି ଆହୁରି ମଜବୁତ ହୋଇଯିବ। ଦିନେ ପିଙ୍କି ଯେଉଁ ଚାକିରି ପାଇଁ ପରୀକ୍ଷା ଦେଇଥିଲେ, ସେ ରେଜଲ୍ଟ ଆସିଲା। ହେଲେ ଦେଖିବା ବେଳକୁ ସେଥିରେ ସେ ଅସଫଳ ହୋଇଥିଲେ। ବ୍ୟାଙ୍କ ପିଓ ପାଇଁ ସେ ପରୀକ୍ଷା ଦେଇଥିଲେ। ହେଲେ ଅସଫଳ ହେବା ପରେ ସେ ଭାଙ୍ଗି ପଡ଼ିଲେ ଆଉ ଦୁଃଖୀ ହୋଇଗଲେ। ହେଲେ ଅରୁଣ ତାଙ୍କୁ ସାହସ ଦେଇ କହିଲେ, ଆରେ ଭାଙ୍ଗି ପଡ଼ୁଛ କ'ଣ? ଆଉ ଥରେ ପରୀକ୍ଷା ଦିଅ, ଦେଖିବ ନିଶ୍ଚୟ ସଫଳ ହେବ। ପିଙ୍କି ପୁଣି ଥରେ ପରୀକ୍ଷା ଦେଲେ। ହେଲେ ପୁଣି ସେ 2 ମାର୍କ ପାଇଁ ଅସଫଳ ହୋଇଗଲେ। ଏବେ ସେ ପୁରା ହତାଶ ହୋଇଗଲେ ଆଉ ପଢ଼ାପଢ଼ି ଛାଡ଼ିଦେବା ପାଇଁ ଚିନ୍ତା କଲେ। କିନ୍ତୁ ଅରୁଣଙ୍କର ବିଶ୍ୱାସ ଥିଲା। ତେଣୁ ସେ ପିଙ୍କିଙ୍କୁ ଉତ୍ସାହିତ କଲେ। କହିଲେ, ଶେଷ ଥର ପାଇଁ ଚେଷ୍ଟା କର। ପିଙ୍କି ସାହସ ଜୁଟେଇଲେ। ପୁଣି ଥରେ ସେ ପରୀକ୍ଷା ଦେଲେ। ଏଥର ସେ ପରୀକ୍ଷାରେ ପାସ୍ ହୋଇଗଲେ। ଏହାପରେ ଥିଲା ଶେଷ ରାଉଣ୍ଡ ପରୀକ୍ଷା। ସେତେବେଳକୁ ଜଣେ ଏଜେଣ୍ଟ ସହିତ ପିଙ୍କିଙ୍କର ପରିଚୟ ହେଲା, ଯିଏକି ଟଙ୍କା ନେଇ ଶେଷ ରାଉଣ୍ଡକୁ ପାସ୍ କରେଇ ଦେଉଥିଲେ। ପିଙ୍କି ଅରୁଣକୁ କହିଲେ କି, ଯଦି ଆମେ 10 ଲକ୍ଷ ଟଙ୍କା ଦେବା, ତାହେଲେ ମୋ ଚାକିରି ନିଶ୍ଚୟ ହୋଇଯିବ। ଅରୁଣ ଚିନ୍ତାରେ ପଡ଼ିଗଲେ, କାରଣ ତାଙ୍କ ପାଖରେ ଏତେ ଟଙ୍କା ନଥିଲା।
ସେ ତାଙ୍କ ବାପାଙ୍କ ସହିତ କଥା ହେଲେ, ହେଲେ ପରିବାର ପାଖରେ ବି ଏତେ ଟଙ୍କା ନଥିଲା। ଅରୁଣ ଚିନ୍ତାରେ ପଡ଼ିଗଲେ। ସେତେବେଳେ ତାଙ୍କ ମନକୁ ଆସିଲା ଯେ ଜମି ବିକ୍ରି କରିବା ପାଇଁ। ବଡ଼ ଲୋକମାନେ କୁହନ୍ତି ଯେ ଜମିବାଡ଼ି ଅସୁବିଧା ସମୟରେ ହିଁ କାମ ଦିଏ। ଅରୁଣ ବାପା ମାଙ୍କ ଆଗରେ ପ୍ରସ୍ତାବ ରଖିଲେ, ହେଲେ ସେମାନେ ଶୁଣିକି ରାଗିଗଲେ। କହିଲେ, ଆମ ଜମି ସବୁ ପୂର୍ବପୁରୁଷଙ୍କର, ତେଣୁ ବିକ୍ରି କରିବା ଅସମ୍ଭବ। ଟିକିଏ ସମୟ ପରେ ବାପାଙ୍କର ରାଗ ଶାନ୍ତ ହେଲା। ଅରୁଣ ବୁଝାଇଲେ, କହିଲେ, ବାପା, ଜମି ତ ଆମକୁ ବିକ୍ରି କରିବାକୁ ପଡ଼ିବ। ପିଙ୍କିର ଚାକିରି ହୋଇଗଲେ ଆମେ ଆହୁରି ବଢ଼ିଆ ଜମି କିଣିଦେବା। ବାପା କହିଲେ କି, ପୁଅ, ଯଦି ବି ଜମି ବିକି ଆମେ ଟଙ୍କା ଦେଇଦେବା, ତାପରେ ବି ଯଦି ଚାକିରି ନ ମିଳିଲା କ'ଣ କରିବୁ? ହେଲେ ଅରୁଣଙ୍କ ମନରେ ଚାକିରିର ଲୋଭ ଥିଲା, ତେଣୁ ସେ ଜିଦ୍ ଧରି ବସିଲେ। ଶେଷରେ ବାଧ୍ୟ ହୋଇ ବାପା କହିଲେ କି, ଠିକ୍ ଅଛି, ଯଦି ତୋ ଭାଗର ଜମି ବିକିବୁ ତାହେଲେ ତୋତେ ଅଲଗା ହେବାକୁ ପଡ଼ିବ। ଭାଇଙ୍କ ଭିତରେ ବଣ୍ଟାକୁଣ୍ଟା ହେଲା। ବଡ଼ ଭାଇଙ୍କର ମନ ବହୁତ ଦୁଃଖ ହୋଇଗଲା। ସେ କେବେ ବି ଚାହୁଁନଥିଲେ ପରିବାର ଭାଙ୍ଗି ଯାଉ ବୋଲି। ହେଲେ ଏବେ ଆଉ କିଛି କରିବାର ନଥିଲା। ଅରୁଣ ଅଲଗା ହୋଇ ନିଜ ଭାଗର ଜମି ବିକ୍ରି କରିଦେଲେ, ଆଉ ସବୁ ଟଙ୍କା ଚାକିରି ପାଇବା ପାଇଁ ଦେଇଦେଲେ। କିଛି ମାସ ଭିତରେ ସେ ଚାକିରି ପିଙ୍କିକୁ ମିଳିଗଲା। ଘରକୁ ଖୁସି ଆସିଲା। ହେଲେ ଧୀରେ ଧୀରେ ସ୍ଥିତି ବଦଳିବାକୁ ଲାଗିଲା। ପିଙ୍କି ପ୍ରତିଦିନ ଅଫିସ ପଳାଉଥିଲେ, ଆଉ ଅରୁଣ ଘରେ ବସି ରହୁଥିଲେ। ପ୍ରଥମେ ତ ସବୁ ଠିକ୍ଠାକ୍ ଥିଲା, ହେଲେ ବ୍ୟାଙ୍କର ଅନ୍ୟ କର୍ମଚାରୀ ପିଙ୍କି ମୁଣ୍ଡରେ ଏପଟ ସେପଟ କଥା ଭର୍ତ୍ତି କଲେ। ତମେ ରୋଜଗାର କରୁଛ, ଅଥଚ ତମ ସ୍ୱାମୀ ଖାଲିରେ ଘରେ ବସି ରହିଛନ୍ତି। ଏମିତି ସମ୍ପର୍କରେ କ'ଣ ଫାଇଦା? ବେକାର ସ୍ୱାମୀକୁ ନେଇ ତମେ କେମିତି ଖୁସିରେ ରହିପାରୁଛ? ପ୍ରଥମେ ପ୍ରଥମେ ତ ପିଙ୍କି ଏସବୁ କଥାକୁ ନଜର ଅନ୍ଦାଜ କରୁଥିଲେ, ହେଲେ ଧୀରେ ଧୀରେ ଏସବୁ କଥା ତାଙ୍କ ମୁଣ୍ଡରେ ଯେମିତି ଘର କରିଦେଲା। ତାଙ୍କ ମନକୁ ଆସୁଥିଲା କି, ମୁଁ ତ ବହୁତ ଭଲ ଦରମା ପାଉଛି, ମୋ ରୋଜଗାର ବହୁତ ଭଲ, ତାହେଲେ ମୋତେ ତ ବହୁତ ଭଲ ସ୍ୱାମୀ ମିଳିବା କଥା। ଏ ବେରୋଜଗାର ସ୍ୱାମୀ ମୋ ପାଇଁ କିଛି ବି ନୁହେଁ। ତାଙ୍କ ପାଇଁ ମୋ ଇଜ୍ଜତ ପଳାଉଛି। ଏକଥା ମୁଣ୍ଡରେ ରହିବା କାରଣରୁ ତାଙ୍କ ମନ ବି ସେମିତି ହୋଇଗଲା। ସେ ନିଜକୁ ଉଚ୍ଚ ସ୍ଥାନରେ ଦେଖୁଥିଲେ, ଆଉ ଅରୁଣଙ୍କ ପ୍ରତି ତାଙ୍କର ଚିନ୍ତାଧାରା ନୀଚ ହେବାରେ ଲାଗୁଥିଲା। ତେଣୁ ସେ ସେହିପରି ଭାବରେ ଅରୁଣକୁ ବ୍ୟବହାର କରିବା ଆରମ୍ଭ କରିଦେଲେ। ଅରୁଣ ବି ଏ ପରିବର୍ତ୍ତନକୁ ଅନୁଭବ କରିପାରିଲେ। ଦିନେ ସେ ପିଙ୍କିକୁ ପଚାରିଲେ କି, ତମର କ'ଣ ହେଇଛି? ତମେ ଅଜବ ଅଜବ କଥା କହୁଛ, ଅଜବ ଅଜବ ବ୍ୟବହାର କରୁଛ। କିଛି ହେଇଛି ତ ମୋତେ କୁହ। ପ୍ରଥମେ ପିଙ୍କି ତ କଥାକୁ ଏଡ଼େଇ ଦେଉଥିଲେ, ହେଲେ ଯେତେବେଳେ ଅରୁଣ ବାରମ୍ବାର ପଚାରିଲେ, ପିଙ୍କି ଚିଲେଇ ଉଠିଲେ, ହଁ ହଁ, ମୋର ଚିନ୍ତା ବଢ଼ିଯାଇଛି, କାରଣ ତମେ କିଛି ବି କରୁନ, ବେକାର ବସିଛ, ଆଉ ମୋର ରୋଜଗାର ଉଡ଼ାଉଛ। ତେଣୁ ମୋତେ ଏମିତିକା ସମ୍ପର୍କ ଆଉ ଦରକାର ନାହିଁ। ଶୁଣିକି ଯେମିତି ଅରୁଣଙ୍କ ପାଦ ତଳୁ ମାଟି ଖସିଗଲା। ବୁଝିପାରୁନଥିଲେ କି ପିଙ୍କି ଏମିତି କେମିତି କହିପାରୁଛନ୍ତି। ଯେତେବେଳେ ଅରୁଣ ତାଙ୍କ ପୂର୍ବପୁରୁଷଙ୍କର ଜମି ବିକି ପିଙ୍କି ପାଇଁ ଚାକିରି କରିଦେଇଥିଲେ, ଆଜି ସେହି ପିଙ୍କି ତାଙ୍କୁ ବେକାର କହୁଛନ୍ତି। ଅରୁଣ ପିଙ୍କିକୁ ବହୁତ ବୁଝାଇଲେ, କହିଲେ, ପିଙ୍କି, ମୁଁ କିଛି ବି କରିବି, ହେଲେ ତମେ ଏମିତି କୁହନି ପ୍ଲିଜ୍। ହେଲେ ପିଙ୍କି ବଦଳି ସାରିଥିଲେ। ସେ ଅରୁଣଙ୍କ ସହିତ ଝଗଡ଼ା ଆରମ୍ଭ କରିଦେଲେ। ଶେଷରେ ଅରୁଣକୁ ଛାଡ଼ି ସେ ନିଜ ଘରକୁ ପଳାଇଲେ। ଘରେ ପହଞ୍ଚିବା ପରେ ପିଙ୍କିଙ୍କ ବାପା ମା ତାଙ୍କୁ ବହୁତ ବୁଝାଇଲେ, ଝିଅ ତୁ ଏ କ'ଣ କହୁଛୁ? ସେ ତୋ ପାଇଁ ତାଙ୍କର ସର୍ବସ୍ୱ ବିକ୍ରି କରିଦେଲେ। ସେପରି ମଣିଷକୁ ତୁ ବେକାର କହୁଛୁ, ଆଉ ତାକୁ ଛାଡ଼ିବାକୁ କହୁଛୁ? ହେଲେ ପିଙ୍କିକୁ କାହାର ଚିନ୍ତା ନଥିଲା। ସେ ତାଙ୍କ ବାପା ମାଙ୍କ ସହିତ ବି ଝଗଡ଼ା କଲେ, ଆଉ ତାଙ୍କ ଘର ଛାଡ଼ିକି ପଳେଇଲେ। ନିଜେ ଏକ ଘର ଭଡ଼ାରେ ନେଇ ସେଠାରେ ରହିବାକୁ ଲାଗିଲେ। କିଛି ଦିନ ପରେ କୋର୍ଟରେ ଛାଡ଼ପତ୍ର କେସ୍ ଫାଇଲ୍ କରିଦେଲେ। ଯେତେବେଳେ ଅରୁଣଙ୍କ ପାଖକୁ ଛାଡ଼ପତ୍ରର ନୋଟିସ୍ ଆସିଲା, ତାଙ୍କ ଆତ୍ମା କାନ୍ଦି ପକେଇଲା। ସେ ବିଶ୍ୱାସ କରିପାରୁନଥିଲେ କି ସେ ଯାହା ପାଇଁ ଏତେ ସବୁ କଲେ ସେ ଏମିତି ଅଧା ବାଟରୁ ଛାଡ଼ିଦେବେ। ଅରୁଣ ଶେଷଥର ପାଇଁ ପିଙ୍କି ସହିତ କଥା ହେବାକୁ ଚେଷ୍ଟା କଲେ। ସେ କାନ୍ଦି କାନ୍ଦି ଗୋଡ଼ ହାତ ଧରିବା ପରି କହିଲେ କି, ପିଙ୍କି, ମୋର ଯାହା ବି ଭୁଲ ହେଇଛି କ୍ଷମା କରିଦିଅ। ମୁଁ କିଛି ବି ଚାକିରି କରିବି, ହେଲେ ତମେ ଏମିତି କରନି ପ୍ଲିଜ୍। ହେଲେ ପିଙ୍କିଙ୍କ ମନ ପୁରା ବଦଳି ଯାଇଥିଲା।
ଟିକିଏ ବି ଚିନ୍ତା ନ କରି ସେ କହିଲେ କି ମୋତେ ଏବେ ତମ ସହିତ ରହିବାର ନାହିଁ। ଯେତେ ବୁଝାଇଲେ ବି ପିଙ୍କି ବଦଳିଲେନି। ଶେଷରେ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇଗଲା। ଉଭୟ ଅଲଗା ହୋଇଗଲେ। ଅରୁଣ ଘରକୁ ଫେରିଲେ। ହେଲେ ତାଙ୍କ ଭିତରେ ସେପରି ଖୁସି ନଥିଲା। ଅନ୍ୟ ପଟରେ ପିଙ୍କି ଭଡ଼ା ଘରେ ଏକୁଟିଆ ରହିବାରେ ଲାଗିଲେ। ଅରୁଣଙ୍କ ବାପା ମାଙ୍କ ଭିତରେ ବି ଚିନ୍ତା ବଢ଼ି ଯାଇଥିଲା। 5 ମାସ ବିତି ଯାଇଥିଲା। ଦିନେ ଅରୁଣଙ୍କ ବଡ଼ ଭାଇଙ୍କୁ ଫୋନ୍ ଆସିଲା କି ଅରୁଣ ମଦ ପିଇ ରାସ୍ତାରେ ପଡ଼ି ରହିଛନ୍ତି। ଶୁଣିକି ବଡ଼ ଭାଇ ଚିନ୍ତାରେ ପଡ଼ିଗଲେ। ସେ ସାନ ଭାଇର ଦୁଃଖ ସହିପାରୁନଥିଲେ। ସେ ଅରୁଣକୁ ନିଜ ଘରକୁ ନେଇ ଆସିଲେ। ପରଦିନ ସକାଳୁ ଅରୁଣଙ୍କର ହୋସ୍ ଆସିବା ବେଳକୁ ସେ ବଡ଼ ଭାଇଙ୍କ ଘରେ ଥିଲେ। ଆଉ ଲଜ୍ଜିତ ଅନୁଭବ କଲେ। ଆଉ ସେଠାରୁ ଯିବା ପାଇଁ ବାହାରିଲେ। ସେତେବେଳକୁ ତାଙ୍କ ବାପା ଏକ ବାଡ଼ି ନେଇ ଆସିଲେ। କହିଲେ, ଯଦି ଏଇଟା ମୁଁ ତୋ ଉପରେ ଚଲେଇବି ତାହେଲେ କ'ଣ ହେବ? ତୁ ଏସବୁ କ'ଣ କରୁଛୁ? ପୁରା ଗାଁରେ ଆମ ଇଜ୍ଜତ ମାଟିରେ ମିଶେଇ ଦେଲୁ। ଲୋକେ କହୁଛନ୍ତି କି ତମ ପୁଅ ମଦୁଆ ହୋଇଗଲା। ଅରୁଣ କିଛି ସମୟ ପାଇଁ ଚୁପ୍ ରହିଲେ। ହେଲେ ଯେତେବେଳେ ବାପା ନିନ୍ଦା କରିବାକୁ ଲାଗିଲେ ତାଙ୍କ ଆଖିରେ ଲୁହ ଆସିଗଲା। ସେ ବାପାଙ୍କ ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ବାପା, ଯେଉଁ ବାଡ଼ି ଧରିଛ ସେଥିରେ ମୋତେ ପିଟ। ଅରୁଣଙ୍କ ସ୍ୱରରେ ଦୁଃଖ ଭରି ରହିଥିଲା। ତମେ ଯେତେ ଚାହଁ ପିଟ, ମୁଁ କିଛି ବି କହିବିନି। ମୁଁ ଭୁଲ କରିଛି, ଦୋଷ କରିଛି। ତମେ ମୋତେ ବହୁତ ବୁଝାଇଛ। ହେଲେ ମୁଁ ତା ପ୍ରେମରେ ଅନ୍ଧ ହୋଇଯାଇଥିଲି। ମୁଁ ଆମ ଘର ଛାଡ଼ି ଦେଇଥିଲି। ହେଲେ ଶେଷରେ ମୋ ପରିବାର ମୋତେ ସାହାରା ଦେଲା। ଯାହା ପାଇଁ ମୁଁ ସବୁ କିଛି କଲି ସେ ମୋତେ ଧୋକା ଦେଲା। ଶୁଣିକି ମା ବି କାନ୍ଦି ପକେଇଲେ। ଦୌଡ଼ିକି ଆସି ସେ ପୁଅକୁ କୁଣ୍ଢେଇ ପକେଇଲେ। ପୁଅ, ଚୁପ୍ ହୋଇଯା। ଯାହା ହେଇଛି ଭୁଲି ଯା। ଏମିତି ତ ଜୀବନ ବର୍ବାଦ କରନି। ଆମେ ସବୁ ତୋ ସହିତ ଅଛୁ। ବାପାଙ୍କ ଆଖିରେ ବି ଲୁହ ଥିଲା। ବଡ଼ ଭାଇ ଅରୁଣ ମୁଣ୍ଡରେ ହାତ ରଖି କହିଲେ କି ଆମେ ପୁରା ପରିବାର ଏକ ବଡ଼ ନିଷ୍ପତ୍ତି ନେଇଛୁ। ଘରର ଯେଉଁ କାନ୍ଥ ଦୁଇ ଭାଇଙ୍କୁ ଅଲଗା କରିଥିଲା ସେହି କାନ୍ଥକୁ ଭାଙ୍ଗି ଦିଆଗଲା। ପୁରା ପରିବାର ଏକ ହୋଇଗଲେ। ଅରୁଣଙ୍କ ସହିତ ପୁରା ପରିବାର ଛିଡ଼ା ହୋଇଥିଲେ। ଅରୁଣ ଧୀରେ ଧୀରେ ଠିକ୍ ହେବାରେ ଲାଗିଲେ। ବଡ଼ ଭାଇ ତାଙ୍କୁ ଜମିର ଦାୟିତ୍ୱ ଦେଲେ। ଅରୁଣ ଚାଷ କରିବାରେ ବ୍ୟସ୍ତ ରହୁଥିଲେ। ତଥାପି ତାଙ୍କ ମନରେ ପିଙ୍କିଙ୍କର ସ୍ମୃତି ରହିଥିଲା। ଆଉ ସେଇ ସ୍ମୃତି ତାଙ୍କୁ ପ୍ରତିଶୋଧ ନେବା ପାଇଁ ଉସ୍କାଉଥିଲା। ଦିନେ ତାଙ୍କର ପୁରୁଣା ସାଙ୍ଗ ସହିତ ଭେଟ ହେଲା। ଅରୁଣ ତାଙ୍କ ମନର କଥା ସେ ସାଙ୍ଗ ଆଗରେ କହିଲେ। ସାଙ୍ଗ ପୁରା କାହାଣୀ ଶୁଣିବା ପରେ କହିଲେ କି ଯଦି ତୋ ସ୍ତ୍ରୀ ଲାଞ୍ଚ ଦେଇ ଚାକିରି କରିଛି ତାହେଲେ ତା ବିରୁଦ୍ଧରେ ତୁ ଅଭିଯୋଗ କର। ତା ଚାକିରି ପଳେଇବ। ଆଉ ଯାହା ଉପରେ ତାର ଏତେ ଗର୍ବ ସେ ଜିନିଷ ବି ଆଉ ନଥିବ। ଅରୁଣ ଭିତରେ ଯେମିତି ଏକ ନିଆଁ ଲାଗିଗଲା। ସେ ସବୁ ପ୍ରମାଣ ଏକାଠି କଲେ। ବ୍ୟାଙ୍କ ନେଣଦେଣ, କଲ୍ ରେକର୍ଡିଂ ଆଉ ସେ ଛୋଟିଆ ଭିଡିଓ ଯାହାକି ଟଙ୍କା ଦେବା ବେଳେ ସେ ସୁଟ୍ କରିଥିଲେ। ଏସବୁ ନେଇ ସେ ବ୍ୟାଙ୍କର ବଡ଼ ଅଧିକାରୀ ଓ ଥାନା ପାଖକୁ ଯାଇ ଅଭିଯୋଗ କଲେ। ତଦନ୍ତ ଆରମ୍ଭ ହୋଇଗଲା। ଆଉ କିଛି ଦିନ ଭିତରେ ସତ ପଦାକୁ ଆସିଗଲା। ପ୍ରମାଣ ହୋଇଗଲା ଯେ ପିଙ୍କି ଲାଞ୍ଚ ଦେଇ ଚାକିରି ହାତେଇଥିଲେ। ଶେଷରେ ତାଙ୍କର ଚାକିରି ପଳେଇଲା। ଯେଉଁ ଏଜେଣ୍ଟ ଟଙ୍କା ନେଇ ଚାକିରି କରାଇଥିଲେ ତାଙ୍କୁ ବି ଗିରଫ କରି ଦିଆଗଲା। ପିଙ୍କିକୁ ବହୁତ ବଡ଼ ଝଟକା ଲାଗିଲା। ତଥାପି ତାଙ୍କ ଭିତରେ ଏବେ ବି ଗର୍ବ ଭରି ରହିଥିଲା। ସେ ଭାବିଲେ କିଛି କଥା ନାହିଁ, ମୁଁ ବହୁତ ପାଠ ପଢ଼ିଛି। ବେସରକାରୀ ଚାକିରି କରିବି। ମୋର କେହି ଦରକାର ନାହିଁ। କିଛି ଦିନ ବିତି ଯାଇଥିଲା। ଅରୁଣ ନିଜ ପରିବାର ସହିତ ମିଶି କଥା ହେଉଥିଲେ। ତାଙ୍କ ଆଖିରେ ଏକ ଅଜବ ଚମକ ଥିଲା। ସେ ବାପା ମାଙ୍କୁ କହିଲେ କି ପିଙ୍କିର ଯେଉଁ କଥାକୁ ନେଇ ଗର୍ବ ଥିଲା ମୁଁ ତାଠୁ ସେଇଟା ଛଡ଼େଇ ନେଇଛି। ଏବେ ସେ ରାସ୍ତାକୁ ଆସିଯାଇଛି। ତାଙ୍କ ବାପା ଗଭୀର ଶ୍ୱାସ ଛାଡ଼ି କହିଲେ, ପୁଅ, ତୋର ପ୍ରତିଶୋଧ ପୂରଣ ହୋଇଯାଇଛି। ତେଣୁ ଭବିଷ୍ୟତ ଜୀବନ ଆରାମରେ କାଟ। ଅରୁଣ ହଁ କଲେ। ସେତେବେଳେ କବାଟକୁ କିଏ ଜୋର ଜୋର ବାଡ଼େଇଲେ। ସମସ୍ତେ କବାଟ ଆଡ଼କୁ ଅନେଇଲେ। ଅରୁଣ ଯାଇ କବାଟ ଖୋଲିଲେ। ଯେମିତି କବାଟ ଖୋଲିଛନ୍ତି ସାମ୍ନାରେ ପିଙ୍କିକୁ ଦେଖି ଅରୁଣ ମୁହଁ ମୋଡ଼ିଦେଲେ। ସେ ସେହି ପିଙ୍କି ଥିଲେ ଯିଏକି ଦିନେ ଗର୍ବରେ ସେ ଘରକୁ ଛାଡ଼ି ଦେଇ ପଳାଇଥିଲେ। ହେଲେ ଆଜି ତାଙ୍କର ଅବସ୍ଥା ଦେଖି କିଏ ବି ତାଙ୍କୁ ଚିହ୍ନି ପାରୁନଥିଲେ। ମଇଳା ଶାଢ଼ୀ, ଚେହେରାରେ ଥକ୍କାପଣ
ଆଖିରେ ଅସହାୟତା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଅରୁଣକୁ ରାଗ ଲାଗିଲା। ସେ କିଛି ଚିନ୍ତା ନ କରି କହିଲେ, ଏଠିକୁ କଣ ପାଇଁ ଆସିଛ? ଏଠୁ ପଳାଅ। ଅରୁଣ କବାଟ ବନ୍ଦ କରିବା ଆଗରୁ ପିଙ୍କି ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ତାଙ୍କ ଆଖିରୁ ଲଗାତାର ଲୁହ ବାହାରୁଥିଲା। ସେ କାନ୍ଦି କାନ୍ଦି କହିଲେ, ଅରୁଣ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମୁଁ ତମକୁ କି ତମ ଭଲ ପାଇବାକୁ କେବେ ବି ବୁଝିପାରିଲିନି। ମତେ ତମ ପାଖରେ ଜାଗା ଦିଅ। ଚାକରାଣୀ କରିକି ରଖିଲେ ବି ମୋର ଆପତ୍ତି ନାହିଁ, ହେଲେ ମତେ ନିରାଶ କରନି। ଅରୁଣ ଗୋଡ଼ ଛିଞ୍ଚାଡ଼ି ଦେଇ ପିଙ୍କିକୁ ହଟେଇବା ପାଇଁ ଚେଷ୍ଟା କଲେ। କହିଲେ, ତମର ଆଉ କିଛି ବି ହକ୍ ନାହିଁ ତମେ ଆମ ଘରର ଏରୁଣ୍ଡିବତ ପାଖରେ ଛିଡ଼ା ହେବାକୁ। ସେତେବେଳେ ଅରୁଣଙ୍କର ବାପା ମା କବାଟ ପାଖକୁ ଆସିଲେ। ମା କହିଲେ, ଝିଅ, ଆଉ ଏଠି ତୋ ପାଇଁ କିଛି ବି ନାହିଁ। ଯାହା ବି ସମ୍ପର୍କ ଥିଲା ତୁ ନିଜ ହାତରେ ନଷ୍ଟ କରିଦେଇଛୁ। ଏଠି ତୋ ପାଇଁ କିଛି ବି ଜାଗା ନାହିଁ। ପିଙ୍କି ମୁଣ୍ଡ ଉଠେଇ କହିଲେ, ମା, ମୁଁ ଯେତେବେଳେ ଘର ଛାଡ଼ିଲି ଭାବିଥିଲି କି ଠିକ୍ ନିଷ୍ପତ୍ତି ନେଇଛି, ହେଲେ ମୋ ନିଷ୍ପତ୍ତି ଭୁଲ ଥିଲା। ଯେଉଁ ଚାକିରି ପାଇଁ ମୁଁ ଅରୁଣକୁ ଛାଡ଼ିଲି ସେ ଚାକିରି ପଳେଇଲା। ମୋ ବାପା ମା ବି ମତେ ଆପଣେଇବା ପାଇଁ ମନା କରିଦେଲେ। ଏବେ ମୁଁ ପୁରାପୁରି ବେସାହାରା। ପିଙ୍କି କାନ୍ଦି କାନ୍ଦି କହିଲେ କି ଗତ 3 ଦିନ ହେଲା ମୁଁ କିଛି ଖାଇନି। ମୋର ଆଉ କିଏ ବି ସାହାରା ନାହିଁ। ଆଜି ଯଦି ମତେ କେହି ସାହାରା ନ ଦିଅନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଅରୁଣଙ୍କ ବାପା ମା ପରସ୍ପରକୁ ଅନାଇଲେ। ମାଙ୍କ ଆଖିରେ ଲୁହ ଆସିଗଲା। ବାପା ମୁଣ୍ଡ ତଳକୁ କରିଦେଲେ। କିଛି ସମୟ ଯାଏଁ ସମସ୍ତେ ଚୁପ୍ ହୋଇଗଲେ। ପୁଣି ଅରୁଣଙ୍କ କାନ୍ଧରେ ହାତ ରଖି ମା କହିଲେ, ପୁଅ, ମଣିଷ ମାତ୍ରକେ ଭୁଲ ଅଛି, ୟାକୁ କ୍ଷମା କରିଦେ। ଅରୁଣ ରାଗରେ କହିଲେ, ନାଇଁ ମା, ସେ ମତେ ଛାଡ଼ିକି ପଳେଇଥିଲା। ମୁଁ ତାକୁ ପୁଣି ଥରେ ଗ୍ରହଣ କରିପାରିବିନି। ହେଲେ ବାପା ଦୃଢ଼ କଣ୍ଠରେ କହିଲେ କି, ନାଇଁ ପୁଅ, ଜୀବନ ଘୃଣାରେ ନୁହେଁ, କ୍ଷମାରେ ଚାଲେ। ଆଜି ଯଦି ତାକୁ କ୍ଷମା ନ କରିବୁ ତାହେଲେ ବୋଧେ ତତେ ତୋ ଉପରେ ଘୃଣା ଆସିବ। ଅରୁଣ ଗଭୀର ଶ୍ୱାସ ଛାଡ଼ିଲେ। ସେ ଭିତରେ ଭିତରେ ଯେମିତି ଯୁଦ୍ଧ ଲଢୁଥିଲେ। କିଛି ସମୟ ଭାବିବା ପରେ ସେ ରାଗରେ କହିଲେ, ଠିକ୍ ଅଛି, ୟାଙ୍କୁ ରହିବାକୁ ଦିଅ, ହେଲେ ମୋ ଜୀବନରେ ଜାଗା ପାଇବାର ଆଶା କରନି। ପିଙ୍କି କାନ୍ଦି ପକେଇଲେ। ସେ ଜାଣିଥିଲେ କି ଯାହା କରିଥିଲେ ଦଣ୍ଡ ତ ମିଳିବାର ଥିଲା। ସମୟ ବିତୁଥିଲା। ପିଙ୍କି ଘରର ସବୁ କାମ ନିଜେ କରୁଥିଲେ। ଘର କାମ କରୁଥିଲେ, ରୋଷେଇ କରୁଥିଲେ, ଘର ସଫା କରୁଥିଲେ। ହେଲେ ବେଶୀ କିଛି କଥାବାର୍ତ୍ତା ନ କରି ସେ ସବୁ କାମ କରିଦେଉଥିଲେ। ପ୍ରଥମେ ପ୍ରଥମେ ଘର ଲୋକ ତାଙ୍କଠାରୁ ଦୂରେଇ ଦୂରେଇ ରହୁଥିଲେ। ଧୀରେ ଧୀରେ ତାଙ୍କର ସମର୍ପଣ ଭାବନା ସମସ୍ତଙ୍କୁ ଆକର୍ଷିତ କଲା। ହେଲେ ଅରୁଣ ଏବେ ବି ତାଙ୍କଠାରୁ ଦୂରେଇ ରହୁଥିଲେ। ଦିନେ ଅଚାନକ ପିଙ୍କିଙ୍କର ଦେହ ଖରାପ ହୋଇଗଲା। ସେ ବେହୋସ ହୋଇ ତଳେ ପଡ଼ିଗଲେ। ସବୁଠୁ ଅଧିକ ଚିନ୍ତାଗ୍ରସ୍ତ ହେଲେ ଅରୁଣ। ଡାକ୍ତରଙ୍କୁ ଡାକି ଚିକିତ୍ସା କରାଇଲେ। ଆଉ ବିଳମ୍ବିତ ରାତି ଯାଏଁ ପିଙ୍କି ପାଖରେ ବସି ତାଙ୍କର ସେବା କଲେ। ସମୟ ବିତିଲା। ଅରୁଣଙ୍କର ରାଗ କମିବାରେ ଲାଗିଲା। ପିଙ୍କି ଏବେ ସ୍ୱୀକୃତି ପାଇସାରିଥିଲେ। ଦିନେ ନିଜେ ଅରୁଣ କହିଲେ କି ଏବେ ପିଙ୍କିକୁ ଆଉ ଗୋଟିଏ ମୌକା ଦେବା ଦରକାର। ମାଙ୍କ ଆଖି ଖୁସିରେ ଭରିଗଲା। ବାପା ମୁଣ୍ଡ ହଲେଇ କହିଲେ କି, ହଁ ପୁଅ, ଠିକ୍ କହିଲୁ। କ୍ଷମା କରିବା ହେଉଛି ସବୁଠାରୁ ବଡ଼ ବିଜୟ। କିଛି ଦିନ ପରେ ଦୁହେଁ ଏକାଠି ହୋଇଗଲେ। ଘରେ ଖୁସି ଫେରିଲା। ତ କାହାଣୀ ଏତିକି ଥିଲା। କେବେ କେବେ ସମ୍ପର୍କକୁ ଦ୍ୱିତୀୟ ମୌକା ଦେବା କଥା। ଫଳରେ ଜୀବନରେ ସରସତା, ସୁନ୍ଦରତା ଫେରିଆସେ। ଆଉ ଜୀବନରେ କ୍ଷମା ନିହାତି କରିବା ଆବଶ୍ୟକ। କ୍ଷମା ହେଉଛି ମଣିଷ ଜୀବନର ସବୁଠୁ ବଡ଼ ଶକ୍ତି। ଇଏ ଥିଲା ଆଜିର ପ୍ରେରଣାଦାୟୀ କାହାଣୀ। ଅରୁଣ ପିଙ୍କିକୁ ଆପଣେଇ ଠିକ୍ କଲେ ନା ଭୁଲ? କମେଣ୍ଟ ବକ୍ସରେ ଆପଣଙ୍କ ଉତ୍ତରର ଅପେକ୍ଷାରେ ରହିଲି। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦେବେ। ଫେସବୁକ୍ ପେଜକୁ ଫଲୋ କରିଦେବେ। ସେଥିରେ ବି ବହୁତ ଭଲ କାହାଣୀ ରହିଛି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।